ଯେତେବେଳେ ଆଳୁ ଛଡ଼ା ଅନ୍ୟ ପରିବା କିଛି ଘରେ ନଥିବ, ଆପଣ ଭାବୁଥିବେ କେମିତି ବନେଇବି, କ'ଣ ବନେଇବି ଘର ଖାଇବା ପାଇଁ। ତାହେଲେ ଆସନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଆଳୁରେ, କେତେ ସୁନ୍ଦର ଭାବରେ ଆଳୁରେ ତରକାରୀ ବନେଇ ହେବ। ତାହେଲେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ପ୍ରଥମେ ମୁଁ ସିଝା ଆଳୁ ନେଇଯାଇଛି, ୟାକୁ ଭଲ ଭାବରେ ଚକଡ଼ି ଦେବା। ଏବେ ଭଲ ଭାବରେ ଚକଡ଼ି ହେଇଗଲା। ଆମେ ଏଥିରେ ଦେଇଦେବା ଏଠି ବେସନ, ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର, ତାପରେ ଟିକେ ରାଇସ୍ ପାଉଡ଼ର, ଏସବୁ ମିଶାଇକି ଆମେ ଆଳୁରେ ଦେବା। ତାପରେ ଏଠି ମୁଁ ପିଆଜ ନେଇଯାଇଛି 4ଟି, ତାପରେ ଲୁଣ, ଘରେ ବନେଇଥିବା ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏସବୁ ମୁଁ ଆଳୁରେ ବ୍ୟବହାର କରିବି। ଏବେ ଆମେ ମସଲାକୁ ଦେଇଦେବା। ତାପରେ ରାଇସ୍ ପାଉଡ଼ର, ବେସନକୁ ଦେଇଦେବା। ଆକୁ ବଢ଼ିଆ ଭାବରେ ହାତରେ ଭଲ ଭାବରେ ମିଶାଇକି ଚକଡ଼ି ଦେବା। ଦେଖନ୍ତୁ, ତାପରେ ଏଠି ମୁଁ ନନଷ୍ଟିକ୍ କଡ଼େଇ ବସାଇ ଦେଇଛି। ଏଥିରେ ଆମେ ତେଲ ଦେଇକି ପକାଇଦେବା। ଏଥର ଆମେ ଆଳୁକୁ ଛୋଟ ଛୋଟ କରିକି ଏଇଭଳିଆ, ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଲେଉଟାଇ ଦେବା। ହେଇଗଲା, ଆମେ ସବୁକୁ କାଢ଼ି ନେବା। ବାକି ଯାହା ଅଛି ତାକୁ ବି ଆମେ ପକାଇଦେବା। ଏବେ ଇଏ ବି ହେଇଗଲା, ଆମେ କାଢ଼ି ନେବା। ଏବେ ହେଇଗଲା, ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଆମେ ଏଠି ଦେଇଦେବା। ଅଦା ରସୁଣ ପିଆଜ ପେଷ୍ଟ ଏଇଟା। ତାପରେ ଏଠି ଆମେ ଲଙ୍କା ପାଉଡ଼ର ଦେଇଦେବା, ଘରେ ବନାଇଥିବା ମସଲା ଟିକେ ଦେଇଦେବା, ତାପରେ ହଳଦୀ ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ଜିନିଷ ଆମେ ମସଲାରେ ବ୍ୟବହାର କରିଥିଲେ, ଦେଖିକି ତରକାରୀକି ଆମେ କଷିକି ଦେବା। ତାକୁ ବଢ଼ିଆ ଭାବରେ କଷି ନେବା। ତାପରେ ଅଳ୍ପ ଟିକେ ପାଣି ଦେଇକି ଆମେ କଷି ନେବା। ଏବେ ଆମେ ଭଲ ଭାବରେ କଷି ହେଇଗଲା, ପାଣି ଦେଇଦେବା, ଆକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଆଳୁ ପକାଇବା। ଦେଖନ୍ତୁ, ଏଠି ଏବେ ଫୁଟିଗଲାଣି, ଆମେ ଯେଉଁ ଆଳୁ ପିଠଉ କରି ରଖିଥିଲେ ତାକୁ ଦେଇଦେବା। ବହୁତ ଟେଷ୍ଟି ଥିଲା, ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ତରକାରୀରେ ଗରମ ମସଲା ଦେଇକି ଓହ୍ଲାଇ ନେବା। ଯେହେତୁ ଆମେ କର୍ଣ୍ଣଫ୍ଲାୱାର ରାଇସ୍ ପାଉଡ଼ର ଦେଇଥିଲେ ସେଥିପାଇଁ ଇଏ ଭାଙ୍ଗୁନି। ଦେଖନ୍ତୁ ସେମିତି ଅଛି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଦେଇପାରିବେ, ଯେହେତୁ ଆମକୁ ପସନ୍ଦ ନୁହଁ ଧନିଆ ପତ୍ର, ସେଥିପାଇଁ ମୁଁ ଦେଇନି। ଏବେ ହେଇଗଲା ତରକାରୀ, ଏବେ ଓହ୍ଲାଇ ନେବା, ଗରମ ଗରମ ସର୍ଭ କରିନେବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ବାଏ ବାଏ।